ଫଳରେ ଆମ ଭାରତ ଏକ ସ୍ୱଚ୍ଛ ଭାରତ ଏବଂ ସୁସ୍ଥ ଭାରତ ଗଠନ ହୋଇପାରିବ। ତାଙ୍କ ମତରେ ସ୍ୱଚ୍ଛତା ହିଁ ଦିବ୍ୟତା, କିନ୍ତୁ ତାଙ୍କର ଏହି ସ୍ୱପ୍ନ ସାକାର ହୋଇପାରିନଥିଲା। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ 2014 ମସିହାଠାରୁ ତାଙ୍କ ଜନ୍ମଦିନରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଛନ୍ତି ଏବଂ ଏକ କଦମ ସ୍ୱଚ୍ଛତା की ओर हाथ बढ़ाइଛନ୍ତି। ଆମକୁ ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଉଚିତ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କୁ ବର୍ଜନ କରିବା ଉଚିତ। ଗାନ୍ଧୀଜୀ ଶିକ୍ଷା ଏବଂ ସୁନ୍ଦର ହସ୍ତାକ୍ଷରକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ସେ କହୁଥିଲେ ବାଇ ଏଜୁକେସନ୍ ଆଇ ମିନ୍ ଅଲ୍ ରାଉଣ୍ଡ ବ୍ରେନ୍ ଆଉଟ୍ ଅଫ୍ ବେଷ୍ଟ ଇନ୍ ଚାଇଲ୍ଡ ଆଣ୍ଡ ହେଡ୍ ବଡି ମାଇଣ୍ଡ ଆଣ୍ଡ ସ୍ପିରିଟ୍। ଏହା ଅର୍ଥ ହେଲା ଶିକ୍ଷା ମଣିଷର ସାମାଜିକ, ମାନସିକ, ବୌଦ୍ଧିକ, ଶାରୀରିକ ଶକ୍ତିର ବିକାଶ କରିଥାଏ। ଗାନ୍ଧୀଜୀ ସବୁବେଳେ କହୁଥିଲେ ଯୋଉ ପରିବର୍ତ୍ତନ ତମେ ଦୁନିଆରେ ଦେଖିବା ପାଇଁ ଚାହଁ ତାକୁ ପ୍ରଥମେ ନିଜ ଭିତରେ ଆଣ, ନିଜ ମନ ଭିତରେ ଆଣ ଏବଂ ଏହା ସେ ସ୍ୱଚ୍ଛତା ଉଦ୍ଦେଶ୍ୟରେ ହିଁ କହୁଥିଲେ। ଆଜି ଏହି ଦିନରେ ମୁଁ ଗାନ୍ଧୀଜୀଙ୍କ ବିଷୟରେ ଗୋଟିଏ ଛୋଟିଆ ଷ୍ଟୋରିଟେ କହିବା ପାଇଁ ଚାହୁଁଛି। ଗାନ୍ଧୀଜୀ ଥରେ ସାଉଥ ଆଫ୍ରିକାରୁ ଫେରୁଥିଲେ। ସେ ବନ୍ଧରେ